ଓଡ଼ିଶାରେ ମୋଦି ସୁନାମି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଲୋକସଭାରେ ବିଜେପିକୁ ଅଭୂତପୂର୍ବ ସଫଳତା ଆସ୍ତକ ଆକ୍ସିସ୍ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଅନୁସାରେ 18ରୁ 20ଟି ଲୋକସଭା ଆସନ ଜିତିବ ବିଜେପି ମାତ୍ର 2ଟି ଆସନରେ ସୀମିତ ରହିବ ବିଜେଡି ମାତ୍ର 1ଟି ଆସନ ଜିତିପାରେ କଂଗ୍ରେସ ଓଡ଼ିଶାକୁ ନେଇ ଏବିପି ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 17ରୁ 19ଟି ଲୋକସଭା ଆସନ ମିଳିପାରେ ବିଜେଡିକୁ 1ରୁ 3ଟି ଲୋକସଭା ସେପରି କଂଗ୍ରେସ ଖାତାକୁ 1ଟିଏ ଲୋକସଭା ଆସନ ଯାଇପାରେ ସେପରି ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 15ରୁ 17ଟି ଲୋକସଭା ଆସନ ମିଳିପାରେ ବିଜେଡିକୁ ମିଳିପାରେ 4ରୁ 6 କଂଗ୍ରେସକୁ ମିଳିପାରେ ମାତ୍ର 1ଟିଏ ଲୋକସଭା ଆସନ ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ବିଜେପିକୁ 15ରୁ 18ଟି ଲୋକସଭା ଆସନ ମିଳିପାରେ ବିଜେଡିକୁ ମିଳିପାରେ 3ରୁ 7ଟି କଂଗ୍ରେସ କୌଣସି ଲୋକସଭା ସିଟ୍ ଜିତି ନ ପାରିବା ନେଇ ଆକଳନ କରାଯାଇଛି ଓଡ଼ିଶାକୁ ନେଇ ନ୍ୟୁଜ୍ 24 ଟୁଡେଜ୍ ଚାଣକ୍ୟ ଏକ୍ଜିଟ୍ ପୋଲ୍ ବିଜେପିକୁ 16ଟି ଲୋକସଭା ଆସନ ମିଳିପାରେ ବିଜେଡିକୁ ମିଳିପାରେ 4ଟି ଲୋକସଭା ଆସନ କଂଗ୍ରେସକୁ ନିରାଶ ହେବା ପାଇଁ ପଡ଼ିବ ନ୍ୟୁଜ୍ ନେସନ ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପିକୁ 14ଟି ଲୋକସଭା ଆସନ ମିଳିପାରେ ବିଜେଡିକୁ ମିଳିପାରେ 6ଟି ଲୋକସଭା ଆସନ ଏବଂ କଂଗ୍ରେସକୁ ମିଳିପାରେ 1ଟିଏ ଲୋକସଭା ଆସନ ଇଣ୍ଡିଆ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ ବିଜେପିକୁ 13ଟି ଲୋକସଭା ଆସନ ବିଜେଡିକୁ 8ଟି ଲୋକସଭା ଆସନ ମିଳିପାରେ ଏବଂ କଂଗ୍ରେସ କୌଣସି ଲୋକସଭା ସିଟ୍ ଜିତି ନ ପାରେ ଟାଇମ୍ସ ନାଓ ଏକ୍ଜିଟ୍ ପୋଲ୍ରେ ବିଜେପିକୁ 13ଟି ଏବଂ ବିଜେଡିକୁ ମିଳିପାରେ 8ଟି ଲୋକସଭା ଆସନ କଂଗ୍ରେସକୁ ମିଳିବନି କୌଣସି ଆସନ ରିପବ୍ଲିକ ମାଟ୍ରିଜ୍ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 9ରୁ 12ଟି ଲୋକସଭା ଆସନ ମିଳିପାରେ ବିଜେଡିକୁ ମିଳିପାରେ 7ରୁ 10ଟି ଲୋକସଭା ଆସନ କଂଗ୍ରେସକୁ ମିଳିପାରେ 1ଟିଏ ଲୋକସଭା ଆସନ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।